ଭୀମଟାଙ୍ଗି ଅଞ୍ଚଳ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ସେଥିରେ ଅଭିଯୁକ୍ତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଏମ୍ସକୁ ସ୍ଥାନାନ୍ତରିତ କରାହୋଇଥିଲେ। ତାଙ୍କର ହାତରେ ଯେଉଁ ଦାଗ ଲାଗିଥିଲା ସେଥିରେ ସର୍ଜରୀ ହେବାର ଥିଲା, ଏବେ ସେ ସର୍ଜରୀଟି ହୋଇପାରିନାହିଁ। ତେଣୁ ମୁଁ ଏମ୍ସ ଗତକାଲି ଡିସଚାର୍ଜ କରିଛି ଏବଂ କିଛି ଦିନ ପରେ ତାଙ୍କର ପୁଣି ସେ ସର୍ଜରୀ ହେବ। ତାଙ୍କୁ ଗତକାଲି ରାତିରେ ଥାନାକୁ ଅଣାଇ ବିଶେଷ ପଚରା ଉଚରା କରାହୋଇଛି ଏବଂ ଆଜି ସକାଳୁ ମଧ୍ୟ ତାଙ୍କୁ ଆମର ଏକ ସ୍ୱତନ୍ତ୍ର ଟିମ୍ ଯେଉଁଥିରେ ଦୁଇ ଜଣ ଏସ୍ସିପି ଆଇଏସି ଏବଂ ଅଫିସର ନିଯୁକ୍ତ ଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପଚରାପଚରି କରିଛନ୍ତି। ତାପରେ ଆଜି ତାଙ୍କୁ ଗିରଫ କରାହୋଇଛି ଏବଂ ଅଳ୍ପ ସମୟ ପରେ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରାହୋଇକି କୋର୍ଟ ଚାଲାଣ କରାଯିବ। ପଚରାପଚରି କ୍ରମରେ ତାଙ୍କୁ ବିଭିନ୍ନ ଘଟଣା ପୂର୍ବବର୍ତ୍ତୀ ପରବର୍ତ୍ତୀ ଏବଂ ଘଟଣା ସମୟରେ ବିଭିନ୍ନ ଜିନିଷ ତାଙ୍କୁ ପଚରା ହୋଇଥିଲା। ସିଏ ଏଥିରେ ଏ ଘଟଣାଟି କରିଥିବାର ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିଛନ୍ତି ଏବଂ ଯେଉଁ ସୁଇସାଇଡ଼ ନୋଟ୍ଟି ସେ ଲେଖିଥିଲେ ସେ ସୁଇସାଇଡ଼ ନୋଟ୍ଟି ଘଟଣା ଘଟିବା ଆଗରୁ ତିନି ଚାରି ଦିନ ଆଗରୁ ସେ ସୁଇସାଇଡ଼ ନୋଟ୍ଟି ଆଗରୁ ଲେଖିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଜନା କରିଥିଲେ। ଘଟଣା ଦିନ ସେ ସକାଳ ପାଖାପାଖି 9 ବେଳେ ସେ ଜାଗାରେ ପହଞ୍ଚିଥିଲେ। ମୃତକାଙ୍କର ସ୍ୱାମୀ ଘରୁ ବାହାରି ଯିବା ପରେ ସେ ତାଙ୍କ ଘର ଭିତରକୁ ଯାଇଥିଲେ। ତାଙ୍କର କହିବା ଅନୁଯାୟୀ ଛୋଟ ଛୁଆଟି ମଧ୍ୟ ସେ ସମୟରେ ତାଙ୍କ ଘର ଭିତରେ ଥିଲା। ସେମାନେ କିଛି ଡେରି କଥାବାର୍ତ୍ତା କରିଥିଲେ। ଜଗନ୍ନାଥ ସାଙ୍ଗରେ ସିନ୍ଦୁର ପରୁଆ, 2 ଛୁରୀ, ବିଷ, କୋଲ୍ଡ ଡ୍ରିଙ୍କସ ଇତ୍ୟାଦି ନେଇକି ଯାଇଥିଲେ। ଛୋଟ ଛୁଆ ପାଇଁ ମଧ୍ୟ କିଛି ଚକୋଲେଟ୍ ଆଦି ମଧ୍ୟ ନେଇଥିଲେ। ତାପରେ ସେସବୁ ଜିନିଷ ସେଠି ରଖିଥିଲେ ଏବଂ ତାଙ୍କର ଯେଉଁ ପ୍ଲାନିଂ ଥିଲା ତାକୁ କରିବାର ସୁଯୋଗ ଖୋଜୁଥିଲେ। ସେ ସମୟରେ ସିଏ ତାଙ୍କର କହିବା ଅନୁଯାୟୀ ମହିଳାଙ୍କୁ ମୃତକା ମହିଳାଙ୍କୁ ସେ ବାଧ୍ୟ କରିଥିଲେ କି ତାଙ୍କ ସହିତ ଚାଲିଯିବା ପାଇଁ, ତାଙ୍କୁ ବାହା ହେବା ପାଇଁ। ଏ ସମୟରେ ଅଳ୍ପ ସମୟ ଯୁକ୍ତିତର୍କ ହୋଇଥିଲା। ସେହି ସମୟରେ ଘର ମାଲିକ ଫେରି ଆସିଥିଲେ, ସେମାନେ ବାହାରକୁ କୁଆଡ଼େ ଯାଇଥିଲେ, ଫେରି ଆସିକି କବାଟ ବାଡ଼େଇଲେ, ଯାହାଫଳରେ ଜଗନ୍ନାଥ ଅଳ୍ପ ସମୟ ପାଇଁ ବାଥରୁମ୍ ଭିତରେ ଲୁଚି ଯାଇଥିଲେ। ବାଥରୁମ୍ ଭିତରେ ଲୁଚିଗଲା ବେଳେ ଘର ମାଲିକ ଆସିକି ତାଙ୍କୁ କିଛି ଖାଦ୍ୟ ପଦାର୍ଥ, ଯେଉଁଟା ତାଙ୍କ କହିବା କଥା, ଦହିବରା ଦେଇଥିଲେ, ଯେଉଁଟାକି ଆମେ ଯେଉଁଦିନ ଘଟଣା ଘଟିଥିଲା ଆମେ ରୋଷେଇ ଘରେ ଦହିବରା ଗୋଟେ ପ୍ଲେଟ୍ରେ ଥିବାର ମଧ୍ୟ ଦେଖିବାକୁ ପାଇଥିଲୁ, ଯେଉଁଟାକି ଘର ମାଲିକ ମଧ୍ୟ ପୂର୍ବରୁ କନଫର୍ମ କରିଛନ୍ତି। ସେ ଦହିବରା ଦେବାକୁ ଯାଇଥିଲେ ଏବଂ ଦହିବରା ଦେବା ସମୟରେ ଛୋଟ ଛୁଆଟିକୁ ସେମାନେ ଡାକିକି ସେଠୁ ତାଙ୍କ ସହିତ ନେଇଯାଇଥିଲେ, କାରଣ ବହୁତ ସମୟରେ ସେ ଛୋଟ ଛୁଆଟି ତାଙ୍କ ଘର ମାଲିକଙ୍କ ସହିତ ଉପର ମହଲାରେ ଖେଳାଖେଳି କରେ।